ଆଚ୍ଛା ପିଲାମାନେ, ଆଜି ମୁଁ ତମକୁ ଗୋଟେ ମ୍ୟାଥର ମ୍ୟାଜିକ୍ ଶିଖେଇବି। ମ୍ୟାଜିକ୍ ଶିଖିବ ସମସ୍ତେ? ଆଜ୍ଞା ସାର୍। ତୁମ ଚାରି ଜଣ ଏଠିକି ଟିକେ ଆସ। ଚାରି ଜଣ ପିଲା ଏଠିକି ଆସ। ବର୍ତ୍ତମାନ ଟିକେ ଏପଟେ ଆଉ ଟିକେ ଘୁଞ୍ଚି ଯା। ତୁମେ ଆଉ ଟିକେ ଘୁଞ୍ଚି ଯାଅ। ଗାୟତ୍ରୀ, ଆଉ ଟିକେ ଘୁଞ୍ଚି ଯାଅ, ଆଉ ଟିକେ ଘୁଞ୍ଚି ଯାଅ। ବର୍ତ୍ତମାନ ତୁମେ ଯାହା ଭାବିବ, ମୁଁ ତାହା କହିଦେବି। ସମସ୍ତେ ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ଭାବିଲ? ଯୋଉ ସଂଖ୍ୟା ଭାବିଲ, ସେଟା ଖାତାରେ ଲେଖ। ମତେ ଦେଖେଇବନି। ଖାତାରେ ଲେଖିଲ? ସେଇ ସଂଖ୍ୟାରେ ଗୁଣନ 2 କର। ଉତ୍ତର ଯାହା ହେଲା, ସେଥିରେ 2 ମିଶାଅ। ପୁଣି ଉତ୍ତର ଯାହା ହେଲା, ସେଥିରେ 5 ଗୁଣନ କର। ଗୁଣନ କଲ? ଉତ୍ତର ଯେତିକି ବାହାରିଲା, ସେତିକିରେ 5 ମିଶାଅ। ବର୍ତ୍ତମାନ ମୁଁ ତମକୁ ଜଣ ଜଣକ କରି ପଚାରିବି, ଆନ୍ସର କେତେ ହେଲା କହିବ। ଗାୟତ୍ରୀ, ତୁମର କେତେ ହେଲା? 75। 75, 75। ତୁମେ 6 ଭାବିଥିଲ ନା? ହଁ। ଆଚ୍ଛା, କହିଦେଲି। ଓମ୍, ତୁମେ ତୁମର ଆନ୍ସର କେତେ ହେଲା? 45। 45। ତୁମେ 3 ଭାବିଥିଲ ନା? ଗଣେଶ, ତୁମର କେତେ ହେଲା ଆନ୍ସର? 35। 35। 35 ମାନେ ତୁମେ 2 ଭାବିଥିଲ? ଆଜ୍ଞା ସାର୍। ହେଲା। ତାପରେ ଉମେଶ, ତୁମର? 95। 95। ତୁମେ 8 ଭାବିଥିଲ? ହଁ। ଠିକ ଅଛି କି ନାଇଁ? ହଁ। ତାହେଲେ ମୁଁ କହିଦେଲି ନା? ତୁମେ ଯାହା ଭାବିଲ କହିଦେଲ ନା ନାଇଁ? ତ ବର୍ତ୍ତମାନ ଟ୍ରିକ୍ସଟା ଶିଖିବା ଯେ କେମିତି ହେଲା। ଏଇଟା ସମସ୍ତେ ମନେ ରଖିବ। ଗୋଟେ ସଂଖ୍ୟା, ସେଥିରେ ଗୁଣନ 2 କରିବା, ଯୁକ୍ତ 2 କରିବା, ଗୁଣନ 5 କରିବା, ଯୁକ୍ତ 5 କରିବା। ଯେତିକି ହେଲା, ଧରାଯାଉ 75 ହେଲା। 75ଟା କିଏ ଭାବିଥିଲା? କାହାର ହେଲା ଆନ୍ସର? ଗାୟତ୍ରୀର। ଦେଖିବ, ଯୋଉ ସଂଖ୍ୟାଟା ହେଲା, ସେଥିରେ ଏକକ ଅଙ୍କ ସଂଖ୍ୟାଟାକୁ ଛାଡ଼ିଦବା। ଦଶକ ଅଙ୍କ ସଂଖ୍ୟା ଯେତିକି ହେଲା, ସେତିକିରେ 1 ମାଇନସ୍ କରିଦେଲେ ଯେତିକି ହବ, ସେଇଟା ହଉଛି ଆନ୍ସର। 7 ଏଇଠି ଅଛି। 7ରେ 1 ମାଇନସ୍ କଲେ 6। ଗାୟତ୍ରୀ ଭାବିଥିଲା 6। ବର୍ତ୍ତମାନ ଜଣଙ୍କର 45 ହେଇଥିଲା, ତ ଏକକ ଅଙ୍କ ସଂଖ୍ୟା 5କୁ ଛାଡ଼ିଦେଲେ। ଦଶକ ଅଙ୍କ ସଂଖ୍ୟା କିଏ? 4। 4ରେ 1 ମାଇନସ୍ କଲେ 3। ତେଣୁ 3 ତୁମେ ଭାବିଥିଲ। ଏଇଟା ହଉଛି ତାର ଟିପ୍ସ। ତେଣୁ ଏକକ ଅଙ୍କ ସଂଖ୍ୟାକୁ ଛାଡ଼ି ଦେଇକି ଦଶକ ଅଙ୍କ ସଂଖ୍ୟାର 1 ବିୟୋଗ କରିଦେଲେ ଯୋଉ ସଂଖ୍ୟାଟା ହବ, ସେଇଟା ହେଲା ଆନ୍ସର। ମ୍ୟାଜିକ୍ ଶିଖିଗଲ? ବାସ୍, ଠିକ ଅଛି। ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ମ୍ୟାଜିକ୍ ଶିଖିବା।